ଆପଣଙ୍କ ପରିଚୟ। ଆଜ୍ଞା ନମସ୍କାର। ମୋ ପରିଚୟ ମୁଳୁ ବସନ୍ତ ଗ୍ରାମ ପଞ୍ଚାୟତ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଉମେଶ ଚନ୍ଦ୍ର ସାହୁ। ଆପଣ କଣ ବାର୍ତ୍ତା ଦେବେ ନୂଆ ବର୍ଷ ପାଇଁ? ନୂଆ ବର୍ଷ ଯୋଉ 2022 ଆସୁଛି, ଆମ ମୁଳୁ ବସନ୍ତ ପଞ୍ଚାୟତ ମୁରବୀ ଗୁରୁଜନ ଏବଂ ମୋର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ଏତିକି ମୁଁ କାମନା କରୁଛି ଜଗନ୍ନାଥ ଜଗନ୍ନାଥ ଏମାନଙ୍କୁ ମାନେ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କୁ ଦୟା ରଖନ୍ତୁ। ବର୍ତ୍ତମାନ ଯୋଉ ମହାମାରୀ କରୋନା ଆସିଛି, ଆଉ ସେ କରୋନାରୁ ରକ୍ଷା କରନ୍ତୁ, ଏତିକି ମୋର କାମନା। ଜଗନ୍ନାଥ ମୁଁ ଏତିକି ଅଲିଅଳି କରୁଛି। ଆମର ମୁଳୁ ବସନ୍ତର ସମସ୍ତଙ୍କ ଭାଇ ଭଉଣୀ ସହିତ ମାହାଙ୍ଗାର ଆସିକି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଚକ୍ର ଛାଉଆ ତଳେ ଶଙ୍ଖରେ ପୁରେଇ ତାଙ୍କୁ ଘୋରେଇ ରଖନ୍ତୁ। କୌଣସି ବିପଦ ଆପଦ ନ ହେଉ। 2022 ସୁଖର ସମୃଦ୍ଧିର ଦିନ ହେଉ।